ଏହି ଅଧ୍ୟାୟରେ ଉଦିର ମହାତ୍ମ ବର୍ଣ୍ଣନା କରାଯାଇଛି ଦୁଇଟି ଘଟଣା ମାଧ୍ୟମରେ ବାବାଙ୍କୁ ପରୀକ୍ଷା କରିବାରେ ଭକ୍ତଙ୍କ ମନ୍ତବ୍ୟ ଏବଂ ତାଙ୍କର ଅନ୍ତହୀନ ଶକ୍ତି ବିଷୟରେ ଉଲ୍ଲେଖ କରାଯାଇଛି ପ୍ରଥମେ ଏହି ଘଟଣା ଗୁଡ଼ିକ ବର୍ଣ୍ଣନା କରାଯିବ ସାମ୍ପ୍ରଦାୟିକ ବୃତ୍ତି ଆଧ୍ୟାତ୍ମିକ ଉନ୍ନତି ପଥରେ ଖୁବ୍ ବଡ଼ ବାଧା ନିରାକାରବାଦୀମାନଙ୍କର କହିବା କଥା ଏପରି ଶୁଣାଯାଏ ଯେ ଈଶ୍ୱରଙ୍କ ସଗୁଣ ଉପାସନା କେବଳ ଏକ ବ୍ରହ୍ମ ଏବଂ ସନ୍ତଗୁଣ ଆମରି ଭଳି ମଣିଷ ତେଣୁ ସେମାନଙ୍କର ଚରଣ ବନ୍ଦନା କରି ଦକ୍ଷିଣା ଦେବା କ'ଣ ଆବଶ୍ୟକ ଅନ୍ୟପନ୍ଥୀମାନଙ୍କର ଏହି ଏକ ହିଁ ମତ ଯେ ନିଜର ସଦ୍ଗୁରୁ ବ୍ୟତୀତ ଅନ୍ୟ ସନ୍ତମାନଙ୍କୁ ପ୍ରଣାମ ଓ ଭକ୍ତି କରିବା ଉଚିତ ନୁହେଁ ଏହି ଧରଣର ଅନେକ ଆଲୋଚନା ଶ୍ରୀ ସାଇବାଙ୍କ ସମ୍ବନ୍ଧରେ ପୂର୍ବରୁ ଶୁଣାଯାଉଥିଲା କେହି କେହି କହନ୍ତି ଆମେ ଯେତେବେଳେ ଶିର୍ଡ଼ି ଯାଉ ବାବା ଆମଠାରୁ ଦକ୍ଷିଣା ଚାହାଁନ୍ତି ଏହିଭଳି ଦକ୍ଷିଣା ଚାହିଁବା କ'ଣ ଜଣେ ସାଧୁଙ୍କ ପକ୍ଷରେ ଶୋଭନୀୟ ଯେତେବେଳେ ସେ ଏହିପରି ଆଚରଣ କରନ୍ତି ତାଙ୍କର ସାଧୁ ଧର୍ମ କୁଆଡ଼େ ଯାଏ କିନ୍ତୁ ଏଠାରେ ଦେଖାଯାଏ ଯେ ଯେଉଁମାନେ ମନରେ ଅବିଶ୍ୱାସ ନେଇ ବାବାଙ୍କ ଦର୍ଶନ କରିବାକୁ ଯାଇଛନ୍ତି ସେମାନେ ସର୍ବପ୍ରଥମ ବାବାଙ୍କୁ ଯାଇ ପ୍ରଣାମ କରିଛନ୍ତି ଏହିପରି କେତୋଟି ଘଟଣା ଉଲ୍ଲେଖ କରାଗଲା କାକା ମହାଜନୀଙ୍କ ବନ୍ଧୁ କାକା ମହାଜନୀଙ୍କର ଜଣେ ନିରାକାରବାଦୀ ବନ୍ଧୁ ମୂର୍ତ୍ତି ପୂଜାର ବିରୋଧୀ ଥିଲେ କିନ୍ତୁ ସେ କାକାଙ୍କ ସହିତ ଦୁଇଟି ସର୍ତ୍ତରେ ଶିର୍ଡ଼ି ଯିବାକୁ ପ୍ରସ୍ତୁତ ହେଲେ ଏକ ବାବାଙ୍କୁ ପ୍ରଣାମ କରିବେ ନାହିଁ दुई कौनसी प्रकार दक्षिणा देवे ना जितेबले काका यही प्रकार सर्तरे सम्मत है से दुईज शनिवार रातिर बम्बे ठारू श अभिमुखे जात शिरी पहुँचले मस्जिद में देव बाबा କାକାଙ୍କ ବନ୍ଧୁ ଆଡ଼କୁ କିଛି ସମୟ ଚାହିଁ ରହି କହିଲେ ଆରେ ଆସନ୍ତୁ ଆସନ୍ତୁ ବସନ୍ତୁ ବାବାଙ୍କର ସ୍ୱରଟି ଥିଲା ଅବିକଳ ବନ୍ଧୁ ଜଣଙ୍କର ସ୍ୱର୍ଗତ ପିତାଙ୍କର ସେତେବେଳେ ତାଙ୍କର ସ୍ୱର୍ଗତ ପିତା ମନେ ପଡ଼ିଲେ ଏବଂ ସେ ଆନନ୍ଦରେ ବିଭୋର ହୋଇ ଉଠିଲେ କି ଯେ ମୁଗ୍ଧ କାରିଣୀ ଥିଲା ସେ ସ୍ୱର

କାକା କହିଲେ ଏ ବିଷୟରେ ତୁମେ ବାବାଙ୍କୁ ହିଁ ପଚାରିବା ଭଲ ହେବ ବାବା ପଚାରିଲେ କ'ଣ ସବୁ ଚୁପଚାପ୍ କଥା ଚାଲିଛି ତାପରେ ବନ୍ଧୁ ଜଣକ କହିଲେ ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ବାବା କହିଲେ ତୁମର ଅନିଚ୍ଛା ଦେଖି ମୁଁ ତୁମଠାରୁ ଦକ୍ଷିଣା ଚାହିଁଲି ନାହିଁ ଯଦି ତୁମର ଇଚ୍ଛା ହୁଏ ତେବେ ତୁମେ ଦକ୍ଷିଣା ଦେଇପାର ତାପରେ ବନ୍ଧୁଟି ବାବାଙ୍କୁ ସତରେ ସତର ଟଙ୍କା ଦକ୍ଷିଣା ଦେଲା ଠିକ୍ ଯେତିକି ଟଙ୍କା କାକା ବାବାଙ୍କୁ ଦକ୍ଷିଣା ଦେଇଥିଲେ ସେତିକି ଟଙ୍କା ଦେଲେ ତା'ପରେ ବାବା ସେମାନଙ୍କୁ ଉପଦେଶ ଦେଇ କହିଲେ ଆମ ମଧ୍ୟରେ ଯେଉଁ ପ୍ରକାର ତେଲ ଆଉ ଜଳର ଭେଦ ଅଛି ଅର୍ଥାତ୍ ତେଲ ଆଉ ଜଳ କେବେ ହେଲେ ଜଳରେ ମିଶେ ନାହିଁ ସେ ପ୍ରକାର ଭେଦବୁଦ୍ଧି ନଷ୍ଟ କରିଦିଅ ଯାହାଦ୍ୱାରା ଆମେ ପରସ୍ପରକୁ ଦେଖି ନିଜ ନିଜର ମିଳନ ପଥର ପଥ ସୁଗମ କରିଦେଇ ପାରିବା ବାବା ସେମାନଙ୍କୁ ବିଦାୟ ଦେବାର ଅନୁମତି ଦେଇ କହିଲେ ତୁମମାନଙ୍କର ଯାତ୍ରା ସଫଳ ହେଉ ଯଦି ଆକାଶରେ ମେଘ ଗୋଟିଥିଲା ତା ସତ୍ତ୍ୱେ ସେମାନେ ନିରାପଦରେ ବମ୍ବେରେ ପହଞ୍ଚି ପାରିଲେ ଘରକୁ ଫେରି ବନ୍ଧୁଟି ତାଙ୍କ କକ୍ଷର କବାଟ ଝରକା ଖୋଲି ଦେଲାବେଳକୁ ଦୁଇଟି ମୃତ ଚେମିଣୀକୁ ଦେଖିଲେ ତ୍ରୁଟି ତୃତୀୟଟି ତାଙ୍କ ସାମ୍ନାରେ ଉଡ଼ି ଚାଲିଗଲା ତା'ପରେ ତାଙ୍କର ଏପରି ଭାବରେ ଖୁବ୍ ଅନୁପାତ ହେଲା ଯେ ଯଦି ସେ ଝରକା ଖୋଲି ଦେଇ ଯାଇଥାନ୍ତେ ତେବେ

ଲିଗାଲ୍ ସଲିସିଟର ନାମ ଗୋଟିଏ ସଂସ୍ଥା ଥିଲା କାକା ଏହି ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସ୍ଥାପକ ଥିଲେ କାକା ଆଉ ତାଙ୍କର ମାଲିକଙ୍କର ପରସ୍ପର ଭଲ ସମ୍ପର୍କ ଥିଲା ଶ୍ରୀମାନ ଠକର ଜାଣନ୍ତି ଯେ କାକା ପ୍ରାୟ ଶିରିଡ଼ି ଯାଆନ୍ତି ଏବଂ ସେଠାରେ କିଛି ଦିନ ରହି ବାବାଙ୍କଠାରୁ ଅନୁମତି ପାଇଲା ପରେ ଫେରନ୍ତି କେଉଁ ତଳବଶତଃ ସେ ବାବାଙ୍କୁ ପରୀକ୍ଷା କରିବା ପାଇଁ ସ୍ଥିର କରି ଦୋଳ ଉତ୍ସବକୁ କାକାଙ୍କ ସହିତ ଶିରିଡ଼ି ଯିବାର ମନସ୍ଥ କଲେ ଯେହେତୁ କାକାଙ୍କ ଶିରିଡ଼ି ରହଣି ସମୟ ଅନି ଅନିଶ୍ଚିତ ଥିଲା ତେଣୁ ସେ ଆଉ ଜଣେ ବନ୍ଧୁଙ୍କୁ ସାଙ୍ଗରେ ନେଇ ଶିରିଡ଼ି ଯାତ୍ରା କଲେ ବାଟରେ କାକା ବାବାଙ୍କୁ ଅର୍ପଣ କରିବା ପାଇଁ ଦୁଇଶହ କିସମିସ୍ କିଣିଲେ ଠିକ୍ ସମୟରେ ଶିରିଡ଼ିରେ ପହଞ୍ଚିବା ପରେ ସେମାନେ ବାବାଙ୍କ ଦର୍ଶନ କରିବାକୁ ମସ୍ଜିଦ୍କୁ ଗଲେ ବାଲା ସାହେବ ତର୍ଖଡ଼ ମଧ୍ୟ ସେହି ସମୟରେ ମସ୍ଜିଦ୍ରେ ଥିଲେ ସେ ଶ୍ରୀ ଠକର୍ ତାଙ୍କୁ ଶିରିଡ଼ି ଆଗମନର କାରଣ ବିଷୟରେ ପଚାରନ୍ତେ ବାଲାସାହେବ ଉତ୍ତର ଦେଲେ ଯେ ମୁଁ ଦର୍ଶନ କରିବାକୁ ଆସିଛି ମୋର କୌଣସି ଚମତ୍କାର ଦେଖିବାର ପ୍ରୟୋଜନ ବା ଇଚ୍ଛା ନାହିଁ ଏଠାରେ ଭକ୍ତମାନଙ୍କର ମନୋକାମନା ପୂରଣ ହୁଏ କାକା ବାବାଙ୍କୁ ପ୍ରଣାମ କରିସାରି तांको किसमिस गुडी को अर्पण कले तापरे बाबा से गुडी को वितरण करबा पय आदेश देले श्रीमान ठक्कर मध्ये के तोडी किसमिस पाई लेके एक एकत से किसमित खाइबा को भलो पांती नहीं ऊपर ଉପର ଏପରି ଅସ୍ୱ ଅବସ୍ଥାରେ ସେସବୁ ଖାଇବାକୁ ତାଙ୍କୁ ଡକ୍ଟର ମନା କରିଥିଲେ ତେଣୁ ସେ କିଛି ସ୍ଥିର କରିପାରୁନଥିଲେ ଏବଂ ଅନିଚ୍ଛା ସତ୍ତ୍ୱେ ସେଗୁଡ଼ିକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ଭଦ୍ରତା ରକ୍ଷା କରିବା ପାଇଁ କିଛି ପାଟିରେ ପୂରାଇ ଦେଲେ ଏଥର ସେ କିସମିସ୍ ଗୁଡ଼ିକ କ'ଣ କରାଯିବ ସେ ବିଷୟରେ ଗୋଟିଏ ସମସ୍ୟା ହୋଇ ଦେଖାଗଲା ମସ୍ଜିଦ୍ରେ ଛଟାଣରେ ତାକୁ ପାଟିକୁ ପାଟିରୁ କାଢ଼ି ପକାଇ ହେବ ନାହିଁ ତେଣୁ ସେ ନିଜର ଇଚ୍ଛା ବିରୋଧରେ ସେ କିସମିସ୍ ଗୁଡ଼ିକ ପକେଟରେ ପୂରାଇ ଦେଲେ ସେ ଭାବିଲେ ଯେ ବାବାଙ୍କ ଭଳି ସନ୍ତଙ୍କ ନିକଟରେ ଏ କଥା କିପରି ଗୋପନୀୟ ରଖାଯାଇପାରେ ଯେ ମୋତେ କିସମିସ୍ ଖାଇବାକୁ ଭଲ ଲାଗେ ନାହିଁ ତାହେଲେ ସେ କ'ଣ ମୋତେ ଏହା ଖାଇବାକୁ ବାଧ୍ୟ କରିପାରନ୍ତି ମନ ଭିତରେ ଏହି ଚିନ୍ତା ଆସିବା ମାତ୍ରେ ବାବା ତାଙ୍କୁ ଆଉ କେତୋଟି କିସମିସ୍ ଦେଲେ କିନ୍ତୁ ସେଗୁଡ଼ିକ ସେ ନ ଖାଇ ହାତରେ ଧରି ବସିଲେ ତାପରେ ବାବା ତାଙ୍କୁ ସେଗୁଡ଼ିକୁ ଖାଇବାକୁ କହିଲେ ସେ ବାବାଙ୍କ ଆଦେଶ ପାଳନ କଲେ ଏବଂ ପାଟିର ପାଟିରେ ଚୋବାଇ ଦେଇ ସେ ସବୁ ମଞ୍ଜିହୀନ ସେ ତ ବାବାଙ୍କ चमत्कार देखा इच्छा नहीं आसी तेणु से चमत्कार देखे से बुझीपारे बाबा समस्त चिंताधारा अविल्बे जानपारी इच्छा मुताबिक मंजीहीन करदे बाबा कि अद्भुत तो शक्तिपर से सन्देह दूर करने में बसी तर्खड़ कोतोटे किसमिस्ट पचारे तुम्हें कि प्रकार से उत्तर किसमिस्तर कहले भल श्रीमान ठक्कर से कथा शुनी आहरी अबाक मन मन स्थिर कले बाबा प्रकृत पक्षे प्रकृतपक्ष ଏଥର ସର୍ବପ୍ରଥମେ କାକାଙ୍କୁ କିସମିସ ଦିଆଯିବ ତାଙ୍କର ଏଇ ଚିନ୍ତାଟି ଜାଣିପାରି ବାବା କହିଲେ ଏଥର କାକାଙ୍କ ଠାରୁ କିସମିସ ବିତରଣ ଆରମ୍ଭ କର ଏସବୁ ଚାକ୍ଷୁକ ପ୍ରମାଣ ଶ୍ରୀ ଠକରଙ୍କ ପାଇଁ ପର୍ଯ୍ୟାପ୍ତ ଥିଲା ଏହାପରେ ସାମା ବାବାଙ୍କ ସହିତ ଶ୍ରୀ ଠକରଙ୍କ ପରିଚୟ କରାଇ ଦେଇ କହିଲେ ଏ ହେଉଛନ୍ତି କାକାଙ୍କର ମାଲିକ ବାବା କହିଲେ ସେ କିପରି କାକାଙ୍କର ମାଲିକ ହୋଇପାରିବ ତାଙ୍କର ମାଲିକ ତ ବଡ଼ ବିଚିତ୍ର କାକା ଏହି ଉତ୍ତରରେ ସମ୍ମତ ହେଲେ ନିଜର ଜିଦ୍ ଛାଡ଼ି ଶ୍ରୀ ଠକର ବାବାଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ ମଧ୍ୟାହ୍ନ ଆରତୀ ଶେଷ ହେବା ପରେ ବାବାଙ୍କଠାରୁ ବିଦୟ ନେବା ପାଇଁ ସେ ମସ୍ଜିଦ୍କୁ ଆସିଲେ ସାମା ସେମାନଙ୍କ ପାଇଁ ଟିକିଏ ସୁପାରିଶ କରିବାରୁ ବାବା କହିଲେ ଜଣେ ସନ୍ଦେହ ପାଗଳ ଭଦ୍ର ବ୍ୟକ୍ତି ଥିଲେ ଯେ ସ୍ୱାସ୍ଥ୍ୟବାନ ଧନୀ ଉଭୟ ଥିଲେ ଶାରୀରିକ ଓ ମାନସିକ ପୀଡ଼ାରୁ ମୁକ୍ତ ଥିବା ସତ୍ୟ ସେ ସର୍ବଦା ଅନାବଶ୍ୟକ ଚିନ୍ତାରେ ବୁଡ଼ି ରହିଥାନ୍ତି ଏବଂ ଅଶାନ୍ତ ମନରେ ଏଠି ସେଠି ଘୁରି ବୁଲନ୍ତି ତାଙ୍କର ଏପରି ଅବସ୍ଥା ଦେଖି ମୋ ମନରେ ଦୟା ହେଲା ଏବଂ ମୁଁ ତାଙ୍କୁ କହିଲି ଯେ ଦୟାକରି ଆପଣ ନିଜର ବିଶ୍ୱାସ ଗୋଟିଏ ଅଭିଳାଷିତ ସ୍ଥାନରେ ସ୍ଥିର କରନ୍ତୁ ଏଭଳି ଅଯଥା ଭ୍ରମରେ ପଡ଼ି କିଛି ଲାଭ ହେବ ନାହିଁ ଶୀଘ୍ର ହିଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସ୍ଥିର କର ଏହି ଶବ୍ଦଗୁଡ଼ିକ ଶୁଣି ଠକର ସଙ୍ଗେ ସଙ୍ଗେ ବୁଝିଗଲେ ଯେ ସେଇଠି ହିଁ ତାଙ୍କର କାହାଣୀ ତାଙ୍କର ଇଚ୍ଛା ଥିଲା କାକା ମଧ୍ୟ ତାଙ୍କ ସହିତ ବମ୍ବେ ଫେରନ୍ତୁ ବାବା ତାଙ୍କର ଏପରି ଇଚ୍ଛା ଜାଣିପାରି କାକାଙ୍କୁ ତାଙ୍କ ମାଲିକ ଠକରଙ୍କ ସହିତ ବମ୍ବେ ଯିବାକୁ ଆଦେଶ ଦେଲେ କେହି ବିଶ୍ୱାସ କରିପାରିନଥିଲେ ଯେ କାକା ଏତେ ଶୀଘ୍ର ଶିରିଡିରୁ ବମ୍ବେ ଫେରିଯିବେ ଏହିପରି ଶ୍ରୀ ଠକ୍କରଙ୍କ ବାବାଙ୍କ ଅନ୍ତର୍ଜାମିତ୍ୱର ଆଉ ଏକ ପ୍ରମାଣ ପାଇଲେ ବାବା କାକାଙ୍କଠାରୁ ପନ୍ଦର ଟଙ୍କା ଦକ୍ଷିଣା ମାଗି କହିଲେ ମୁଁ ଯଦି କାହାଠାରୁ ଗୋଟିଏ ଟଙ୍କା ଦକ୍ଷିଣା ନିଏ ତେବେ ତାକୁ ତାର ଦଶଗୁଣ ଫେରାଇ ଦିଏ ମୁଁ କାହାଠାରୁ କୌଣସି ବସ୍ତୁ ବିନା ମୂଲ୍ୟରେ ନିଏ ନାହିଁ ଏବଂ ସମସ୍ତଙ୍କଠାରୁ ଦକ୍ଷିଣା ମାଗେ ନାହିଁ ଯାହା ଆଡ଼କୁ ଫକୀର ଈଶ୍ୱର ସଙ୍କତ କରନ୍ତି କେବଳ ତାଙ୍କଠାରୁ ହିଁ ଚାହେଁ ଯେ ଗତ ଜନ୍ମର ଋଣୀ ତାରି ଦକ୍ଷିଣା ଗ୍ରହଣ କରେ ଦାନି ଦାନ କରେ ଏବଂ ଭବିଷ୍ୟତ ପାଇଁ ସୁନ୍ଦର ଫକୀର বিজয় বিজয়পন্ন করে ধর্ম পথর প্রতিষ্ঠিত করা অর্থর প্রয়োগ হওয়া উচিত অর্থ কু যদি কেবল ব্যক্তিগত প্রয়োজকপ্রাই ব্যয় ব্যয় করা যায় তেমনি সেইটি তার অব্যবহার যদি তুমি পূর্ব জন্মরে দান করে নাও তবে এ জন্মরে কিছু পাইবার আশা কিপর করে পাব তেম যদি পাইবার আশা থাকে তেমন বর্তমান কিছু দান কর দক্ষিণা দেলে বৈরগ ବୃଷ୍ଟି ହୁଏ ଏବଂ ବୈରାଗ ପ୍ରାପ୍ତି ଦ୍ଵାରା ଭକ୍ତି ଆଉ ଜ୍ଞାନ ବଢେ ଗୋଟାଏ ଦିଅ ଦଶଗୁଣା ପାଅ ଏ କଥା ଶୁଣି ଶ୍ରୀ ଠକର ମଧ୍ୟ ନିଜର ସଂକଳ୍ପ ବାବାଙ୍କୁ ଦକ୍ଷିଣା ଦେବା ଭୁଲି ବାବାଙ୍କୁ ପନ୍ଦର ଟଙ୍କା ଅର୍ପଣ କଲେ ସେ ଭାବିଲେ ଶିର୍ଡ଼ି ଆସି ମୋର ଭଲ ହେଲା ସବୁ ସନ୍ଦେହ ଦୂର ହେଲା ଅନେକ ପ୍ରକାର ଶିକ୍ଷା ଲାଭ କଲି ଏସବୁ ବିଷୟରେ ବାବାଙ୍କ କୌଣସି ଅଦିତୀୟ ଥିଲା ଯଦିଓ ସେ ସବୁ କରନ୍ତି ତେବେ ସବୁଥରୁ ନିଲିପ ରହନ୍ତି ସେ ପ୍ରଣାମ କରନ୍ତି ଆଉ ନ କରନ୍ତି ଯେ ପ୍ରଣାମ କରନ୍ତି ଆଉ ନ କରନ୍ତି ଉଭୟ ଉଭୟ ତାଙ୍କ ନିକଟରେ ସମାନ ଥିଲେ ସେ କାହାକୁ କେବେ ବି ଅଶ୍ରଦ୍ଧା କରନ୍ତି ନାହିଁ ଭକ୍ତମାନେ ତାଙ୍କର ପୂଜା ଅର୍ଚ୍ଚନା କଲେ ସେ ସେଥିରେ ବିଶେଷ ପ୍ରସନ୍ନ ହୁଅନ୍ତି ନାହିଁ କେହି ତାଙ୍କୁ ଉପେକ୍ଷା କଲେ ସେଥିପାଇଁ ବି ସେ ଦୁଃଖ କରନ୍ତି ନାହିଁ ତାଙ୍କର ସୁଖ ଦୁଃଖର କୌଣସି ଅନୁଭୂତି ନଥିଲା ବାନ୍ଦ୍ରାର ଜଣେ ଭଦ୍ରଲୋକ ଅନେକ ଦିନ ଧରି ଶୋକ ଶୋଇନପାରିବାରୁ ଅସୁସ୍ଥ ହୋଇପଡ଼ିଥିଲେ ଯେମିତି ସେ ଶୋଇବାକୁ ଚେଷ୍ଟା କରିଥିଲେ ସେମିତି ତାଙ୍କର ସ୍ୱର୍ଗୀୟ ପିତା ଆସି ନିହାତି ଭାବେ ଭାଷାରେ ନିହାତି ବାଜ୍ୟ ଭାଷାରେ ଗାଳିମନ୍ଦ କରୁଥିଲେ ସେଥିରେ ତାଙ୍କର ନିଦ ଭାଙ୍ଗି ଯାଉଥିଲା ଏବଂ ସାରା ରାତି ସେ ଅଶାନ୍ତି ଭୋଗୁଥିଲେ ପ୍ରତି ରାତିରେ ଏପରି ହେଉଥିଲା ତେଣୁ ସେ ଏକବାର କି କର୍ତ୍ତବ୍ୟମୋଡ଼ ହୋଇପଡ଼ିଲେ ଦିନେ ବାବାଙ୍କର ଜଣେ ଭକ୍ତଙ୍କ ସହିତ ଏ ବିଷୟରେ ପରାମର୍ଶ କଲେ ସେ କହିଲେ ମୁଁ ସର୍ବପୀଡ଼ା ନିବାରକ ଉଦିକୁ ହିଁ ରାମବାଣ ସ୍ୱରୂପ ଔଷଧ ମନେକରେ ସେ ଗୋଟିଏ ଉଦିର ପୁଡ଼ିଆ ତାଙ୍କୁ ଦେଇ କହିଲେ ଏଇଟିକୁ ଶୋଇବା ପୂର୍ବରୁ କପାଳରେ ଲଗାଇ ଦିଅ ତା ପରଠାରୁ ସେହି ଭଦ୍ରଲୋକ ନିର୍ବିଘ୍ନ ନିଦାରେ ଆନନ୍ଦ ଉପଭୋଗ କଲେ ସେ ଶୀଘ୍ର ସାଇବାଙ୍କୁ ଧ୍ୟାନ କରିବାକୁ ଲାଗିଲେ ବଜାରରୁ ବାବାଙ୍କର ଗୋଟିଏ ଫଟୋ ଆଣି ନିଜ ମୁଣ୍ଡ ପାଖରେ ନିତ୍ୟ ପୂଜା କରିବାକୁ ଲାଗିଲେ ପ୍ରତି ଗୁରୁବାର ବାବାଙ୍କୁ ମାଲ୍ୟ ଆଉ ନୈବେଦ୍ୟ ଅର୍ପଣ କଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଏବଂ ପୂର୍ବରୁ ସମସ୍ତ କଷ୍ଟ ଭୁଲିଗଲେ ବାଲାଜୀ ପାଟିଲ ନିବାସକାର ଏହି ବ୍ୟକ୍ତି ଜଣେ ବଡ଼ ଭକ୍ତ ଥିଲେ ଏବଂ ବାବାଙ୍କର ନିଷ୍କାମ ସେବା କରୁଥିଲେ ଦିନବେଳା ବାବା ଯେଉଁ ରାସ୍ତା ଦେଇ ଯାଆନ୍ତି ସେହି ରାସ୍ତାଟି ସକାଳୁ ସକାଳୁ ସେ ଝାଡ଼ୁ ମାରି ଭଲ ଭାବରେ ପରିଷ୍କାର କରିଦିଅନ୍ତି ତାଙ୍କ ପରେ ଏହି କାର୍ଯ୍ୟଟି ରାଧାକୃଷ୍ଣ ମାଇଁ କରିଥିଲେ ଏବଂ ତାଙ୍କ ପରେ ଅବଦୁଲ ବାଲାଜୀ ଯେଉଁ ଫସଲ ଅମଳ କରୁଥିଲେ ସେ ସବୁକୁ ପ୍ରଥମେ ବାବାଙ୍କୁ ଅର୍ପଣ କରୁଥିଲେ ସେଥିରୁ ବାବା ଯାହା ରଖି ତାଙ୍କୁ ଯେତିକି ଫେରାଇ ଦିଅନ୍ତି ସେତିକିରେ ସେ ତାଙ୍କ ପରିବାର ଭରଣ ପୋଷଣ କରିଥାନ୍ତି ଅନେକ ବର୍ଷ ଧରି ଏପରି ବ୍ୟବସ୍ଥା ଚାଲିଲା ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପୁଅ ସେହି କଥା ବଜାୟ ରଖିଲା ଉଦିର ଶକ୍ତି ଆଉ ମହାତ୍ମା

ଏ ଖାଦ୍ୟ ଆମର ନୁହେଁ ଏହା ତ ଶ୍ରୀ ସାଇବାଙ୍କର ପ୍ରତ୍ୟେକ ଖାଦ୍ୟ ପାତ୍ରରେ ଟିକିଏ ଟିକିଏ ଉଦି ଦେଇ ସେଇଟିକୁ କପଡ଼ା ଦ୍ୱାରା ଢାଙ୍କି ଦିଅ ଏବଂ ସେ କପଡ଼ାଟାକୁ କାଢ଼ି ନ ଦେଇ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କର ବାବା ଆମର ମୁହଁ ରଖିବେ ତାଙ୍କର ପରାମର୍ଶକ୍ରମେ ସେହି ପ୍ରକାର କରାଗଲା ତାପରେ ଦେଖାଗଲା ଯେ ଲୋକମାନେ ପେଟ ଭର୍ତ୍ତି ତୃପ୍ତିର ସହିତ ଭୋଜନ କରିବା ପରେ ବି ଖାଦ୍ୟ ସାମଗ୍ରୀ ଯଥେଷ୍ଟ ମାତ୍ରାରେ ବଳାକାର ରହିଗଲା ଏବଂ ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ପ୍ରସନ୍ନ ହୋଇଗଲେ ଅସଲ କଥା ହେଲା ଯାହାର ଯେଉଁପରି ମନୋଭାବ ହୁଏ ତାହାର ସେହିପରି ଅନୁଭୂତି ହୁଏ ଏପରି ଗୋଟିଏ ଘଟଣା ପ୍ରଥମ ଶ୍ରେଣୀର ଉପନ୍ୟାୟଧ ଶ୍ରୀ ବି ଏ ଚଗୁଲ ମତେ କହିଥିଲେ ଉଣେଇଶହ ତେର ମସିହା ଫେବୃଆରୀ ମାସରେ ଅହମ୍ମଦନଗର ଜିଲ୍ଲା କରଜରେ ପୂଜା ଉତ୍ସବ ଚାଲିଥିଲା ଏବଂ ଏହି ଉପଲକ୍ଷେ ଏକ ବିରାଟ ଭୋଜିର ଆୟୋଜନ କରାଯାଇଥିଲା ଭୋଜନ ସମୟରେ ଆମନ୍ତ୍ରିତ ଲୋକଙ୍କଠାରୁ ପାଞ୍ଚ ଗୁଣ ଅଧିକ ଲୋକ ଆସି ପହଞ୍ଚିଲେ ତେବେ ଖାଦ୍ୟ ସାମଗ୍ରୀ କମ୍ ହେଲା ନାହିଁ ବାବାଙ୍କ କୃପାରୁ ସମସ୍ତେ ଖାଇବାକୁ ପାଇଲେ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ସାଇ ବାବାଙ୍କର ସର୍ପ ରୂପରେ ପ୍ରକଟ ହେବା ଶିର୍ଡ଼ିରୁ ରଘୁ ପାଟିଲ ଥରେ ନିବାସକର ଥିବା ବାଲାଜୀ ପାଟିଲଙ୍କ ଘରକୁ ଯାଇଥିଲେ ସେଠାରେ ପହଞ୍ଚି ଜାଣିବାକୁ ପାଇଲେ ଯେ ସନ୍ଧ୍ୟା ସମୟରେ ଗୋଟିଏ ସାପ ଫଁ ଫଁ କରି ଗୋଶାଳାରେ ପ୍ରବେଶ କରିଛି ସବୁ ପଶୁ ବ୍ୟତୀତ ହୋଇ ସବୁ ପଶୁ ଭୟଭୀତ ହୋଇ ପଳାଇବାକୁ ଚେଷ୍ଟା କରନ୍ତି ଘରର ସବୁ ଲୋକେ ଘାଭର ହୋଇ ଗଲେ କିନ୍ତୁ ବାଲାଜୀ ମନେ କଲେ ଯେ ଶ୍ରୀ ସାଇବା ହିଁ ଏପରି ସର୍ପ ରୂପରେ ପ୍ରକଟ ହୋଇଛନ୍ତି ତା'ପରେ ସେ ନିର୍ଭୟର ନିର୍ଭୟରେ ଗୋଟିଏ ଗିନାରେ କ୍ଷୀର ଆଣି ସାପ ସାମ୍ନାରେ ରଖି କହିଲେ ବାବା ଆପଣ ଫଣା ଟିକେ କାହିଁକି ହଲଚଲ ସୃଷ୍ଟି କରୁଛନ୍ତି ଆପଣ କଣ ଆମକୁ ଦେଖାଇବାକୁ ଚାହାନ୍ତି ଆପଣ କ'ଣ ଆମକୁ ଦେଖାଇବାକୁ ଚାହାନ୍ତି ଶାନ୍ତ ହୋଇଯାଆନ୍ତୁ ଏବଂ ଏ କ୍ଷୀର ତକ ପାନ କରନ୍ତୁ ଏ କଥା କହିସାରି ସେ କୌଣସି ପ୍ରକାର ଭୟ ନ ରଖି ସାପଟିର ପାଖରେ ବସି ପଡ଼ିଲେ ଘରର ଅନ୍ୟ ଲୋକମାନେ କ'ଣ ଯେ କରିବେ ଭାବିବାରୁ ନଥିଲେ କିଛି କିଛି ସମୟ ପରେ ସାପଟି ଅଦୃଶ୍ୟ ହୋଇଗଲା ଏବଂ କେହି ଜାଣିପାରିଲେ ନାହିଁ ଯେ ସେ କୁଆଡ଼େ ଗଲା ଗୌଶାଳାରେ ତନ୍ତନ୍ କରି ଖୋଜିବା ପରେ ମଧ୍ୟ ସାପଟିର ଚିହ୍ନବ ମିଳିଲା ନାହିଁ ଶ୍ରୀ ସାଇନା ଥାଏ ପନମସ୍ତୁ ଶୁଭମବୁ